ଦେଖନ୍ତୁ ଗୋଟିଏ କଥା କୁହାଯାଇପାରେ, ଯେଉଁ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ ଅଛି, ଏଠାରେ ଆଜି ଗୋଟିଏ ଜନଗହଳି ଦେଖାଯାଉଛି। ଯେଉଁ ରଥଯାତ୍ରା ନହେବାକୁ ନେଇ ଏଠାରେ ଲୋକଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଆଜି ଯେଉଁ ଅଛି ମଠ ମନ୍ଦିର ସୁରକ୍ଷା ସମିତି ଅଛି, ସମିତି ପକ୍ଷରୁ ଆଜି ସିଧାସଳଖ ଗୋଟିଏ ପ୍ରକାର କୁହାଯାଉଛି ଯେ ଏଠାରେ ଲୋକଙ୍କର ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ଯେଉଁ କୁହାଯାଉଛି ଜଗନ୍ନାଥ ମନ୍ଦିର ନିକଟରୁ ଗୋଟିଏ ଶୋଭାଯାତ୍ରା ବାହାରି ଲୋକମାନେ ସିଧାସଳଖ ଏଠାରେ ଆସି ପହଞ୍ଚିଛନ୍ତି। ଏଠାରେ ଦେଖନ୍ତୁ ସିଧାସଳଖ ମୁଁ କହିବି, ଦେଖନ୍ତୁ ଯେଉଁ ବାରିପଦା MLA ମଧ୍ୟ ଅଛନ୍ତି, ଏଠାରେ ଯେଉଁ ମଠ ମନ୍ଦିର ସୁରକ୍ଷା ସମିତିର ଯେଉଁ ଅଛନ୍ତି, ତାଙ୍କର ପ୍ରେସିଡେଣ୍ଟ ମଧ୍ୟ ରହିଛନ୍ତି। ଆମେ ସିଧାସଳଖ ତାଙ୍କର ପ୍ରଥମ ପ୍ରତିକ୍ରିୟା ରଖିବା। କ'ଣ କହିବା ଆଜି ଆଜ୍ଞା, ଆଜି ଆପଣମାନେ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କୁହାଯାଉଛି ବାରିପଦାରେ ଆଜି ରଥଯାତ୍ରା ଭଳିଆ ଲୋକ ଦେଖାଯାଉଛନ୍ତି, ଲୋକଙ୍କ ମନରେ ରଥ ନ ହେବାକୁ ନେଇ ଅସନ୍ତୋଷ ସୃଷ୍ଟି ହେଉଛି, ଏ ନେଇକି ଆପଣମାନେ ଆଜି ବିରୋଧ କରୁଛନ୍ତି, ଆପଣ ଆପଣ କ'ଣ କହିବେ? ରାଜ୍ୟ ସରକାରଙ୍କର ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ରକୁ ଅବହେଳା, ତାକୁ ଆମେ ବିରୋଧ କରୁଛୁ। ଆମେ ମୟୂରଭଞ୍ଜବାସୀ, ଆଜି ଆପଣଙ୍କ କ୍ୟାମେରାରେ ସମସ୍ତେ ଦେଖିପାରୁଥିବେ, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ଭିତରେ ଆମର ଅନୁରୋଧ, ସେମାନେ ସରକାର ପରମିଶନ ଦିଅନ୍ତୁ, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଆମ ରଥଯାତ୍ରା ହଉ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁ ଅଛନ୍ତି, ଯେଉଁ ଆମ ପାଖରେ ଅଛନ୍ତି ଅଭିନେତା ବର୍ତ୍ତମାନ ଅସିତପତି ମଧ୍ୟ ଅଛନ୍ତି, ସିଏ ବି ତାଙ୍କର ପ୍ରତିକ୍ରିୟା ରଖିଛନ୍ତି ଯେ ରଥଯାତ୍ରା କଟକଣା ମଧ୍ୟରେ ହଉ। କ'ଣ କହିବେ ଆଜ୍ଞା? କୋଭିଡ଼, ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଆମର ଯେଉଁ ବାରିପଦା ରଥଯାତ୍ରାକୁ ଅନୁମତି ଦିଆଯାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି, ବଡ଼ ଇତିହାସ ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ର ହେଉଛି, ଏଇଠି ମାଆ ସୁଭଦ୍ରାଙ୍କୁ ମା ଓ ଭଉଣୀମାନେ ଟାଣନ୍ତି, ଯେଉଁଟାକି ଇତିହାସରେ ଲେଖା ହେଉଛି, ଲେଖା ହେବ। ତେଣୁ ଆମକୁ ସେଇ ସୁଯୋଗଟା ଦିଆଯାଉ। ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେଉଁ ବାରିପଦାର ମହାରାଜା କୁହାଯାଉଛି ପ୍ରବୀଣ ଚନ୍ଦ୍ର ବନ୍ଧ ମଧ୍ୟ ଆମ ଗଣରେ ଅଛନ୍ତି ଆଜ୍ଞା, ରଥଯାତ୍ରା ବନ୍ଦ ହେବାକୁ ନେଇ ଆଜି ଗୋଟେ ଶୋଭାଯାତ୍ରା ବାହାରିଛି, ଆପଣ ଆକୁ କେମିତି ଭାବରେ ଦେଖୁଛନ୍ତି? ଏ ତ ରଜା ରାଜୁଡ଼ା ଅମଳରୁ ଏ ରଥଯାତ୍ରା ରହିଛି, ବନ୍ଦ ହେଇଯାଇଛି, କଟକଣା ମଧ୍ୟରେ କରିବାକୁ ଦାବି କରାଯାଉଛି, ଆପଣ କେମିତି ଭାବରେ ଦେଖୁଛନ୍ତି? ଆଜ୍ଞା, ଆମେ ଭକ୍ତ ହିସାବରେ ଆମେ ଆସୁଛୁ ଏଠି, ଆଉ ରଥଯାତ୍ରା ବନ୍ଦ କରିବାର କିଛି ପ୍ରୟୋଜନ ଥିଲାନି। ଏଇଟା ଯଦି କୋଭିଡ଼ ନର୍ମ ବା ପ୍ରୋଟୋକଲ୍ ଯଦି ସେମାନେ ଯଦି ମାନେ ଚଲେଇବେ, ତ ଯେମିତି ପୁରୀରେ ଚାଲିଛି, ଗଲାଥର ଚାଲିଲା, ବାରିପଦାରେ କି ପାଇଁ ବନ୍ଦ କରାହେଇଛି, ଆଉ ଓଡ଼ିଶାରେ କି ପାଇଁ ବନ୍ଦ କରେ? ଯଦି ପ୍ରୋଟୋକଲ୍ ହିସାବରେ ଚଲେଇ ଦେଲେ, ଯଦି ମାନେ ସେବାୟତ ଆଉ ପୁଲିସ କର୍ମଚାରୀ ଯଦି ଟାଣିବେ, ମାନେ ଲୋକାଲ ଲୋକମାନେ ଟାଣିବେ ନାହିଁ, ଏଇଟା ହେଲା ପ୍ରୋଟୋକଲ୍ ତାଙ୍କର। ଏଇଟା ଯଦି ଆମେ ଯଦି ମାନିକରି ଚାଲିବା, ତ ବାରିପଦା ରଥଟା ବନ୍ଦ କରିବାର କିଛି ମାନେ ଉଦୟ ନାହିଁ। ପକ୍ଷେ ଦେଖନ୍ତୁ, ଯେଉଁ ମନ୍ଦିରର ପୂଜକ ଅଛନ୍ତି, ଯେଉଁ ସେବାୟତ ସଂଘର ଓଡ଼ିଶା ସଂଘର ଯେଉଁ ସମ୍ପାଦକ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ କଥା ରଖିବା। କ'ଣ କହିବା ଆଜ୍ଞା? ଆଜି ରଥଯାତ୍ରା ବନ୍ଦ କରିକି ଯେଉଁ ଶୋଭାଯାତ୍ରା, ଜୟ ଜଗନ୍ନାଥ। ଆଜି ବାରିପଦାରେ ବଡ଼ଦିନ ଯେଉଁ ଛୁଟି ପଡ଼ିଛି, ଭକ୍ତଙ୍କ ଗହଣରେ ମହାପ୍ରଭୁଙ୍କ ରଥଯାତ୍ରା କିଭଳି ସୁରକ୍ଷିତ ଭାବେ ପାଳିତ ହେଉ, ଗତ ବର୍ଷ କୋଭିଡ଼ କଟକଣାକୁ ନେଇକି ସାରା ରାଜ୍ୟ ସଚେତନ ନଥିଲେ, ତାପରେ ପୁରୀରେ ମହାପ୍ରଭୁ ଯେଉଁ ତୈଳକ୍ଷମୋହିନୀ ଶେଷ ମୁହୂର୍ତ୍ତରେ ଉଡ଼େଇ ଦେଖାଇଦେଲେ ଯେ ଦେଖ ଦେଖ ବିଶ୍ୱବାସୀ, ଆଜି ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ପରମ୍ପରା କେତେ ଶାନ୍ତ, କେତେ ସଂକୀର୍ଣ୍ଣ, ଏହାକୁ ସାରା ବିଶ୍ୱ ଗ୍ରହଣ କଲା। ତେଣୁ ଆମେମାନେ ମଧ୍ୟ ଆଜି ସାରା ଭକ୍ତଗଣ, ବାରିପଦାବାସୀ, ବଡ଼ଦାଣ୍ଡର ମା ମାଉସୀମାନେ ସମସ୍ତେ ଆଜି ଅତପ୍ରତଭାବେ ଉଡ଼େଇ ଆସିଛନ୍ତି। ସରକାରଙ୍କର ଯେଉଁ ନିୟମ କରିଛନ୍ତି ଯେ କୋଭିଡ଼ କଟକଣା ମଧ୍ୟରେ କେବଳ ପୁରୀ ରଥଯାତ୍ରା ହେବ, ନେତ୍ର କେଉଁଠି ହେବ ନାହିଁ, ସେଇଥିପାଇଁ ସରକାରଙ୍କୁ ନିବେଦନ, ହେ ସରକାର, ପୁରୀ ଭଳିଆ ଆମର ବାରିପଦାରେ ମଧ୍ୟ କୋଭିଡ଼ କଟକଣା ରଥଯାତ୍ରା ପାଳନ କରାଯାଉ, ଏହା ହିଁ ଆମର ଦାବି। ନିଶ୍ଚିତ ପକ୍ଷେ ଦେଖନ୍ତୁ, ସିଧାସଳଖ ଯେମିତି ଲୋକଙ୍କ ପ୍ରତିକ୍ରିୟା ରହୁଥିଲା, ଲୋକମାନେ ସିଧାସଳଖ ଏଠାରେ କହୁଥିଲେ ଯେ ରଥଯାତ୍ରା ହଉ ଏବଂ କଟକଣା ମଧ୍ୟରେ ରଥଯାତ୍ରା ହଉ, ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ରହୁଛି, ରଥଯାତ୍ରା କିଭଳି ଭାବରେ ସୁରୁଖୁରୁ ଭାବରେ ହଉ ତାଙ୍କର ଦାବି ରହୁଛି। ବାରିପଦା ବଡ଼ଦାଣ୍ଡରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ୍।